ନମସ୍କାର ଜୟ ଜଗନ୍ନାଥ ସ୍ୱାମୀ ନୟନ ବତଗାମୀ ଭବ ତୁମେ ଭବ ଓଡ଼ିଶାର ଗଣିତ ଦର୍ଶକ ମନ ଭିତର ଭୁଲ ପ୍ରଣାମ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ତ ଆମ ତରଙ୍ଗ ପରିବାର ଆଜି ତ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ ମିଳିଛି ମ୍ୟାନେଜରଙ୍କ ତରଫରୁ ଗଞ୍ଜି ଉପହାର ତ ସବୁ ବର୍ଷ ତ ଆପଣ ନିହାତି ଭାବରେ ଭିଡ଼ିଓ ଦେଖୁଛନ୍ତି ଏ ବର୍ଷ ଭିନ୍ନ ଧରଣର ଗଞ୍ଜି ଟିକେ କଲର୍ଟି ସୁନ୍ଦର କଲର୍ ତ ଦେଖନ୍ତୁ ଆମ ପିଲାମାନଙ୍କୁ ସିଲୁ ଭାଇ ଆମର ପିନ୍ଧି ପକେଇଲେଣି ପ୍ରଥମେ ଗଞ୍ଜିଟି ସୁନ୍ଦର ଗଞ୍ଜି ଟୁକୁ ଭାଇ ବି ତାଙ୍କ ଗେଟ୍ଅପ୍ ଚେଞ୍ଜ କଲେଣି ଦେଖିବା ଚାଲୁ ମ୍ୟାନେଜରଙ୍କ ତରଫରୁ ଆଜି ହେଇଛି ଦଶହରା ଉପଲକ୍ଷେ କ'ଣ ତମର ଗେଟ୍ଅପ୍ ଦେଖିପାରୁଥିବ ସବୁ ନୀଳ ନୀଳ ଖଟ ତଳେ ଦେଖନ୍ତୁ ସବୁ ଗୋଟିଏ ପ୍ରକାର କଲିର ଗଞ୍ଜି ସମସ୍ତେ ଏପଟେ ସୁରଦା ପିନ୍ଧିଛନ୍ତି ଏପଟେ ଆମର ବାୟକ ମହାଶୟ ବୋଲି କଥା ଆଇଯାଉଛୁ ବାହାଡ଼ ପାଖ ନଟବରପୁରୁ ନମସ୍କାର ଜୟ ଜଗନ୍ନାଥ ଜୟ ଗରିକିଶୋର ତ ତରଙ୍ଗ ପରିବାର ତରଫରୁ ସମସ୍ତଙ୍କ ପାଇଁ ଶାରଦୀୟ ଅଭିନନ୍ଦନରେ ଗଞ୍ଜି ସମସ୍ତଙ୍କ ପାଇଁ ହେଇଛି ଦେଖନ୍ତୁ ସମସ୍ତେ ଆମର ଟିମ୍ର ସଦସ୍ୟମାନେ ଗଞ୍ଜି ଗୋଟେ ଗୋଟେ ତ ଆଜି ନଟବରପୁର ଯାଉଛୁ ଆମେ ଖଣ୍ଡପଡ଼ା ନଟବରପୁର ତ ଗଞ୍ଜି ସମସ୍ତଙ୍କ ଭିନ୍ନ ଭିନ୍ନ ଧରଣର ଗଞ୍ଜି ତ ଗୋଟିଏ କଲର୍ ସମସ୍ତେ ସେମ୍ ଗଞ୍ଜି ତରଫରୁ ହେଇଛି ଆପଣମାନେ ଦେଖିପାରୁଥିବେ ଗୋଟେ ବୁଲୁ ଦା ଆମର ଅଛି ବୁଲୁ ଦା କେତେ ଖୁସି ଆଜି ମ୍ୟାନେଜର ତରଫରୁ ବହୁତ ଖୁସି ବହୁତ ଖୁସି ବହୁତ ଖୁସି ଆଜି ସବୁ ବର୍ଷ ଏମିତି ଗୋଟେ ଗୋଟେ ଗଞ୍ଜି ମିଳିଥାଉ ହଁ ମିଳିଥାଉ ଏମିତି ପ୍ରୋଗ୍ରାମ ଚାଲିଥାଉ ବାବା ଗଡ଼ିକିଶୋରଙ୍କର ଆଶୀର୍ବାଦ ହଉ ଏମିତି ଦଶହରାକୁ ନୂଆ ବସ୍ତ୍ର ଖଣ୍ଡ ଖଣ୍ଡ ମ୍ୟାନେଜର ତରଫରୁ ଆମକୁ ସମସ୍ତଙ୍କୁ ମିଳୁ ମିଳୁ ତରଙ୍ଗ ପରିବାର ବସନ୍ତ ଭାଇ ଉଡନ୍ତା ହନୁମାନ ତାଙ୍କର ପିତାଶ୍ରୀ ଆଉ ଦାଦା କ'ଣ କହିବା ଆଜି ପିଲାମାନଙ୍କ ପାଇଁ ସବୁ ଆମର ମ୍ୟାନେଜର ଗଞ୍ଜି କରିଛନ୍ତି ବହୁତ ବହୁତ ଖୁସି ବହୁତ ବହୁତ ଖୁସି ଆଉ ଲୁଣିସାହି ଟିମ୍ରେ ତ ଏଇଟା ଲାଗି ରହିଛି ପରମ୍ପରା ଆଉ ଦଶହରା ଉପଲକ୍ଷେ ସମସ୍ତଙ୍କ ପାଇଁ ଗଞ୍ଜି ଗୋଟେ ଗୋଟେ ମ୍ୟାନେଜର କରିଛନ୍ତି ବାବା ଗଡ଼ିଶ୍ୱର ଆଶୀର୍ବାଦରେ ଚାଲିଥାଉ ସେମିତି ନୂଆ ବସ୍ତ୍ର ଗୋଟେ ଗୋଟେ ତମକୁ ମିଳିଥାଉ ଦଶହରାରୁ ବହୁତ ବହୁତ ଖୁସି ତ ନିହାତି ଭାବରେ ଦାଦା ଆମର କହିଲେ ଏମିତି ସବୁ ବର୍ଷ ମିଳୁଥାଉ ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ଫିଟିଙ୍ଗ ଗଞ୍ଜି ପିନ୍ଧୁଛନ୍ତି ତ ଦଶହରାରେ ଭେଟି ମ୍ୟାନେଜର ତରଫ ପୁରା ରେଡ଼ି ତମ ବଡି ପୁରା ସାଇଜ୍ କାନା ହବ ବଜାରରେ କାନା ହବ ଆଉ ଆଜି ତ ଶୁଭ ଦଶହରା ଗୋଟେ ଶୁକୁଟା ଭାଇ ପିନ୍ଧୁଛନ୍ତି କାନା କ'ଣ କହିବ ଆଜି ନୂଆ ବସ୍ତ୍ର ଖଣ୍ଡେ ମିଳିଛି ମ୍ୟାନେଜରଙ୍କ ତରଫରୁ ଜୟ ଜଗନ୍ନାଥ ସ୍ୱାମୀ ନରପତକେ ଆମେ ଭାରତୀୟ ଭୋଗ ଜୟ ବାବା ଗଡ଼ିକେଶ୍ୱର ଜଗନ୍ନାଥ ଗାଦି ଆପଣ ଏତେ ଦର୍ଶକ ବନ୍ଧୁମାନଙ୍କୁ ଘନିଷ୍ଠ ପ୍ରଣାମ ଆପଣ ତ ଜାଣିଥିବେ ଯେ ଆଜି ପବିତ୍ର ଦଶମୀ ଯାହାଫଳରେ ଦଶହରା ସେ ମା ଦୁର୍ଗା ଦୁର୍ଗାଦିନାଶିଙ୍କର ଆଜି ପର୍ବ ତ ସେଇ ପର୍ବରେ ଆମକୁ ସବୁ ବର୍ଷ ଆମର ଯିଏ ମାନ୍ୟର ଅଛନ୍ତି ମ୍ୟାନେଜର ମହୋଦୟ ସିଏ ଆମକୁ ସଦାବେଳେ ବି ଦୁର୍ଗା ପୂଜାରେ ନୂଆ ନୂଆ ବସ୍ତ୍ର ପିନ୍ଧି ଦେଉଛନ୍ତି ଆଉ ଗତ ବର୍ଷ ବି ହେଇଥିଲା ଯେକି ଆମର ଓଡ଼ିଶା ଟିମ୍ ଗଞ୍ଜି ହେଇଥିଲା ଏ ବର୍ଷ ବି ଆମର ଓଡ଼ିଶା ଟିମ୍ ଗଞ୍ଜି ହେଇଛି ବହୁତ ଆନନ୍ଦିତ ଲାଗୁଛି ଉତ୍ସାହ ଜଣାଉଛି ଯାହାଫଳରେ କି ସେ ଭଗବାନଙ୍କୁ ଡାକୁଛି ସେ ମାତା ଦୁର୍ଗାଙ୍କୁ ଡାକୁଛି ଏମିତି ସଦା ସର୍ବଦା ଆମକୁ ନୂଆ ନୂଆ ଗଞ୍ଜି ଭେଟିଥାନ୍ତୁ ଆଉ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ କରୋନା ଦୃଷ୍ଟିରେ ଯାଇଥାନ୍ତୁ ଆଉ ଏମିତି ଆମର କଲ୍ ଚାଲିଥାଉ ସେ ବାବା ଗଡ଼ିକେଶ୍ୱର ଆଜି ପ୍ରାର୍ଥନା କରୁଛି ଏତିକି ସାହା ହେଇଥାନ୍ତୁ ଏତିକି କରୁଛି
Bapinar me ha hecho yo.